ବହୁତ ସହଜରେ ଆଉ ଅଳ୍ପ ସମୟରେ ଯଦି କ୍ଷୀରି କୁହନ୍ତୁ କି ପାଏସ କୁହନ୍ତୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳକୁ। ପ୍ରଥମେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇବା। ସେଇଠି ଆମେ 1 ଲିଟର କ୍ଷୀର ନେଇ ନେବା। ଆପଣ ଏଇଠି କେତେ ପରିମାଣର କ୍ଷୀରି ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କ୍ଷୀର ନେବେ। କ୍ଷୀର ଏଇଠି ଟିକେ କମ୍ ବେଶୀ ହେଲେ କିଛି ଅସୁବିଧା ନାହିଁ। ଯଦି ଅଧିକା କ୍ଷୀର ନେଉଛନ୍ତି, ତାହେଲେ ବି ଭଲ କଥା। ଯେତେ ଅଧିକା କ୍ଷୀର ହେବ, କ୍ଷୀରି ସେତେ ବଢ଼ିଆ ଲାଗିବ। 1 ଲିଟର କ୍ଷୀର ନେଲା ପରେ ଏଇଠି ମୁଁ 50 ଗ୍ରାମ ଚାଉଳ ନେଇ ନେଇଛି। ଏଇଠି ଯଦି ଆପଣଙ୍କ ପାଖରେ ପାଏସ ବନେଇବା ପାଇଁ ପାଏସର ଚାଉଳ ନାହିଁ କି କୌଣସି ଭଲ ଚାଉଳ ନାହିଁ, ତାହେଲେ ଏଇଠି ଆପଣ ଯେତେ ଛୋଟ ଛୋଟ ଚାଉଳ ଯେଉଁଟା ହେଇଥିବ ଆଉ ଅଳ୍ପ ସମୟରେ ସିଝି ଯାଉଥିବ, ସେଇ ଚାଉଳକୁ ମଧ୍ୟ ଏଇଠି ନେଇପାରିବେ। ଏଇଠି ଆମେ ଚାଉଳକୁ ଏଇଭଳି ଭାବରେ ସବୁବେଳେ ମଝିରେ ମଝିରେ ମିଶାଇ ନେଉଥିବା, କାରଣ ତଳେ ନ ଲାଗିଯାଉ। ଆଉ ସାଇଡ଼ରୁ ଯେଉଁ ମଲାଇ ଲାଗିଯାଉଥିବ, ତାକୁ ଆମେ ବାହାର କରିକି କ୍ଷୀରି ସହିତ ମିଶାଇ ନେଉଥିବା। ବହୁତ ବଢ଼ିଆ ଲାଗିବ ଏଇଭଳି ଭାବରେ କ୍ଷୀରି ଖାଇବା ପାଇଁ। ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏଇ ରଥଯାତ୍ରାରେ ଯଦି ଆପଣ କିଛି ସ୍ୱାଦିଷ୍ଟ ଆଉ ମିଠା ଜାତୀୟ ଖାଦ୍ୟ ବନେଇବା ପାଇଁ ଚାହୁଁଛନ୍ତି, ଥରେ ଏଇଭଳି ଭାବରେ ପାଏସ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଚାଉଳ ବହୁତ ସିଝିଲା ପରେ କି ଫୁଟିଲା ପରେ ଆପଣଙ୍କୁ ଲାଗୁଥିବ ଚାଉଳଟି ଭଲ ଭାବରେ ମିଶୁନି, ଗୋଟା ଗୋଟା ଅଛି, ତାହେଲେ ତାକୁ ଏଇଭଳି ଭାବରେ ମିଶାଇ ନେଇପାରିବେ। ଏଇଠି ଆମର କ୍ଷୀର ମରି ମରି ଅଧା ହେଇଗଲାଣି। ଏପଟେ କ'ଣ କରିବା ନା କିଛି କାଜୁ ଆଉ ଆଲମଣ୍ଡକୁ ନେଇକି ତାକୁ ଛୋଟ ଛୋଟ କରିଦେବା। ଆଉ ଆପଣ ଏଇଠି ଘିଅ ହେଉ କି ବଟର ହେଉ ଟିକେ ନେଇକି ସେଇଥିରେ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ବେଶୀ ଭାଜିବା ନାହିଁ। ଏଠି ଆମେ କାଜୁ ଆଉ ଆଲମଣ୍ଡକୁ ବହୁତ ଛୋଟ ଛୋଟ କରିକି ନେଇଛେ। କାଜୁ ଆଉ ଆଲମଣ୍ଡ ଭଲ ଭାବରେ ଭାଜି ହେଇଗଲେ ତାକୁ ଆମେ ପାଏସ ସହିତ ମିଶାଇ ନେବା। ଯେତେବେଳେ ଚାଉଳକୁ ଆମେ ପାଣିରେ ସିଝେଇକି ସେଇଥିରେ କ୍ଷୀର ଦେଇକି ଫୁଟେଇ ଥାଉ, ସେଇଟାକୁ ଆମେ କ୍ଷୀରି ବୋଲି କହୁ। ସାଧାରଣତଃ ଏଇଭଳି ଭାବରେ ଭୋଜିରେ ହେଇଥାଉ, ଏଇଟାକୁ ଆମେ ପାଏସ ବୋଲି କହୁ। ଏଇଟାକୁ ଆମେ କ୍ଷୀରି ମଧ୍ୟ କହିପାରିବା। ଯେଉଁ କାଜୁ ଆଲମଣ୍ଡକୁ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଭଲ ଭାବରେ ମିଶାଇ ନେବା। ଏବେ ଆପଣ ଏଇଠି କ୍ଷୀରିକୁ ଟିକେ ପାଣିଆ କରିବା ପାଇଁ ଚାହିଁଲେ ଟିକେ ପାଣିଆ ରଖିପାରିବେ, ନହେଲେ ଟିକେ ବହଳିଆ କରିବା ପାଇଁ ଚାହିଁଲେ ତାକୁ ମାରି ମାରି ବହଳିଆ କରିପାରିବେ। ଏଇଠି ମୁଁ ଚିନି ଜାଗାରେ ମିଲ୍କ ମେଡ଼୍ ୟୁଜ୍ କରିଛି 350 ଗ୍ରାମ। ଆପଣ ଏଇଠି ଯଦି ମିଲ୍କ ମେଡ଼୍ ନାହିଁ, ତାହେଲେ ଏଇଠି ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ମିଲ୍କ ମେଡ଼୍ ଏଇ ପାଇଁ ୟୁଜ୍ କରିଛି, ଯାହାକି ଆମକୁ ଆଉ ଏଇଠି ଚିନି ପକାଇବା ପାଇଁ ପଡ଼ିବନି ଆଉ କ୍ଷୀରିର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମିଲ୍କ ମେଡ଼୍ଟା ଏଇଠି ଆମେ କ୍ଷୀରିକୁ ବନ୍ଦ କଲା ପରେ ପକାଇ ଦେଇକି ସେଥିରେ ମିଶାଇ ନେବା। ଏଇଠି ଆମକୁ ବେଶୀ କିଛି ପରିଶ୍ରମ କରିବା ପାଇଁ ପଡ଼ିଲାନି। ଅଳ୍ପ ସମୟରେ ଆମର ଏଇଠି କ୍ଷୀରି ପ୍ରସ୍ତୁତ ହେଇଗଲା। ଯଦି କ୍ଷୀରିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଏଇ ରଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁନି।